ଧାନ ବୁଣି ନାହାନ୍ତି ବିଲରେ ପ୍ରାୟ ପାଣି ଚାଲୁଛି କ'ଣ କହିବ। ଛୋଟ ଛୋଟ ବାହାରି ବାହାରି ଆସୁଛି ଆଉ ଟିକେ ବଡ଼ ହେଲେ ଭିଡ଼ିବେ ଲୋକ। ଛୋଟ ଧାନଟା ସବୁ ବାହାରି ବାହାରି ଆସିଲାନି ତ ବଡ଼ ଧାନଟା ଯେଉଁଟା ତମମାନଙ୍କୁ ଯେମିତି ଦୁସରି ବ୍ଲକରେ କହିଥିଲି ଧାନ କେମିତି ହୁଏ ତ ତମମାନଙ୍କୁ ଦେଖାଇ ଦେଉଛି ଭାଇ ଧାନରାକ କଳି କଳି ଆସିଲାନି। ତ ଦେଖ ମାନେ ଏଇ ଯେଉଁ ଛୋଟ ଛୋଟ ନୀଳ ନୀଳ ଗଛ ଗୁଡ଼ାକ ଦିଶୁଛି ସେଗୁଡ଼ାକ ଧାନ ଗୁଡ଼ାକ ଦେଖ ଭାଇ ଏଇଟା ଛୋଟ ଧାନରା କ'ଣ ବାହାରି ବାହାରି ଆସିଲାନି ନା ଭାଇ ଏଇଟା ଛୋଟ ଧାନଟା ସବୁ ବାହାରି ବାହାରି ଆସିଲାନି ତ ବଡ଼ ଧାନଟା ଯେଉଁଟା ପଛୁଆ ଲୋକ ବୁଣି ସେଇଟା ଟିକେ ଲେଟ୍ରେ ହେବ ବାହାରିବା ପାଇଁ। ତ ଦେଖିପାରୁଛେ ତ ପାଣି ଗୁଡ଼ାକ ମାନେ ହେଇଯାଇଛି ଧାନରେ। ତ ଧାନ କେମିତି ଚାଷ ହୁଏ ତମମାନଙ୍କୁ ତ କହିବି ମୁଁ ଲାଷ୍ଟ ଯାକେ ଦେଖିବେ ଧାନ ଚାଷ ସିଜିନ୍ ତ ଏଇଟା ଚାଲିଛି ତାର। ହାଲାକି ଏଇଟା ଦେଖ ଆଉ ଟିକେ ଟିକେ ଏତିକି ବଡ଼ ହେଇଗଲେ ତାକୁ ବିହିଡ଼ି କରି ସାର ପକାଯିବ। ତ ସବୁ ଧାନ ଗୁଡ଼ାକ ଏମିତି ବାହାରି ପଡ଼ିଛି। ସେ ବିଲରୁ ଏ ବିଲକୁ ପଳେଇ ଆସିଛି କାହିଁକିନା ଏ ବିଲରେ ଟିକେ ଅଧିକ ଧାନ ଆସିଛି ତମମାନଙ୍କୁ ଦେଖାଇ ପାରିବି ଭଲସେ। ତ ଦେଖ ଭାଇ କୋଉଭଳିଆ ପାଣିଟା ଯାଉଛି ମାନେ ଭାଇ ଲୋକ କହୁଥିଲେ ବର୍ଷା ହବନି କି ବର୍ଷା ହେଉଛି ପୁରାପୁରି ବିଲରେ ପାଣି ଚାଲି ଯାଉଛି। ଭାଇ ଲୋକ ଧାନ ବୁଣି ନାହାନ୍ତି ବିଲରେ ପ୍ରାୟ ପାଣି ଚାଲୁଛି କ'ଣ କହିବ। ଲୋକ କହୁଛି ବର୍ଷା ହବନି। ଦେଖ ଭାଇ କି ପାଣି ଚାଲୁଛି ଦେଖୁଛ ତ ପୁରାପୁରି ବନ୍ଧ ଭଳିଆ ହେଇଯାଇଛି। ତ ଲୋକ ଗୁଡ଼ାକ ଯେଉଁ ଆଗୁଆ ଧାନ ବୁଣିତେ ଛୋଟ ଧାନର ଆଗ ବାହାରି ପଡ଼ିଛି ତ ସବୁ ଦେଖିପାରୁଛେ ଧାନ ଗୁଡ଼ାକ ଦେଖ ଦେଖ ଭଲସେ ଦେଖିଦିଅ ଦେଖ ଦେଖ ମାନେ କି ପାଣି କି ଧାନ ଦେଖ ଭଲସେ ଦେଖିଦିଅ ଆଉ ଟିକେ ପାଖରୁ ଦେଖାଇ ଦେଉଛି ମାନେ ଦେଖ ଧାନ ଗୁଡ଼ାକ ଦେଖ ଛୋଟ ଛୋଟ ବାହାରି ବାହାରି ଆସୁଛି ଆଉ ଟିକେ ବଡ଼ ହେଲେ ଭିଡ଼ିବେ ଲୋକ। ତ ତମମାନଙ୍କୁ ଧାନ କେମିତି ଚାଷ ହେବ ତମାନେ ଶେଷ ଯାକେ ଦେଖିବେ। ଏଇ ଧାନ ସିଜିନ୍ ଚାଲିଛି